ହାଇ, ହ୍ୟାଲୋ, ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତେ ଭଲରେ ରୁହନ୍ତୁ ଆଉ ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଏବେ ମୁଁ ଯାଉଛି। ସ୍କୁଲ ଟାଇମ୍ ହେଇଗଲାଣି, ସରି, ଛୁଟି ହେବାର ଟାଇମ୍ ହେଇଗଲାଣି। ଝିଅକୁ ଆଣିବା ପାଇଁ ବାହାରିଛି। ଦେଖନ୍ତୁ, କେମିତି ପୁରା କଳାହାଣ୍ଡିଆ ମେଘ, ଏତେ ଜୋରସେ ବର୍ଷା ଆସୁଛି। କେମିତି ଯାଇକି ଝିଅକୁ ଆଣିବି, ମୋର ପୁରା ଚିନ୍ତା ହେଇଗଲାଣି। ଆଉ ବର୍ଷା ତ ଆପଣମାନେ ଦେଖିପାରୁଥିବେ କେମିତି ଆସୁଛି। ଏତେ ଜୋରସେ ଆଜି ବର୍ଷା ହେବ ବୋଲି ଠିକ୍ ସ୍କୁଲ ଟାଇମ୍ ଯେତେବେଳେ ସେ ଯାଉଛି, ସେଇ ଟାଇମ୍ ହିଁ ବର୍ଷା ହେଉଛି ମର୍ଣ୍ଣିଂରେ। ପୁଣି ଆଫ୍ଟରନୁନ୍ରେ ଯେତେବେଳେ ତା'ର ଛୁଟି ହେଉଛି, ସେତେବେଳେ ହିଁ ଏମିତି ବର୍ଷା। ଦେଖନ୍ତୁ, ଏତେ ଜୋର ବର୍ଷାରେ ମୁଁ ତାକୁ କେମିତି ନେଇକି ଆସୁଛି, ଆପଣମାନଙ୍କୁ ମୁଁ ଦେଖାଉଛି। ମୁଁ ସ୍କୁଟିରେ ଯାଉଛି କି ଓଲା ବୁକ୍ କରିକି ଅଟୋରେ ତାକୁ ନେଇକି ଆସୁଛି, କେମିତି ସବୁ କରୁଛି, ମୁଁ ଆପଣଙ୍କ ସହିତ ସବୁ ସେୟାର କରୁଛି। ଏତେ ଜୋର ବର୍ଷା ଦେଖିକି ତ ଅଟୋରେ ଯିବି କି ସ୍କୁଟିରେ ଯିବି, କିଛି ବି ଡିସାଇଡ଼୍ କରିପାରୁନି। ପୁରା କିଏ ବି କହିବେନି ଯେ ଇଏ ମାନେ ଦିନ ଟାଇମ୍, ଯେମିତି ଲାଗୁଛି ପୁରା ସନ୍ଧ୍ୟା ଟାଇମ୍, ସନ୍ଧ୍ୟା ହେଇଗଲାଣି। ଆଉ ଦେଖନ୍ତୁ, ମୁଁ ରେନିକୋଟ୍ ଆଉ ଛତା ଆଉ ଝିଅର ବି ରେନିକୋଟ୍ ସବୁ ନେଇକି ବାହାରିଲୁ। ସ୍କୁଟିରେ ଯିବା ପାଇଁ ବାହାରିଛୁ। ପାଗ ତ ଦେଖୁଛନ୍ତି। ଯଦି କେଉଁଠି ବି ବର୍ଷା ହୁଏ, ଆମେ ସେଇଠି ଅଟକିବୁ। ଠିକ୍ ବାସ୍ ଯାଇଛୁ କିଛି ଟାଇମ୍, ମାନେ କିଛି ରାସ୍ତା ବି, ଜଷ୍ଟ ଟିକେ ରାସ୍ତା ଯାଇଛୁ, ଦେଖନ୍ତୁ ଏତେ ଜୋରସେ ସେଠି ବର୍ଷା ହେଲା। ଆମେ ବାଧ୍ୟ ହେଇକି ଆମେ ଓଭରବ୍ରିଜ୍ ତଳେ ହିଁ ରହିଗଲୁ। ଓଭରବ୍ରିଜ୍ ତଳେ ଦେଖନ୍ତୁ କେତେ ସାରା ଲୋକ ସମସ୍ତେ। କିଏ ବି, ମୋତେ ବି ଲାଗୁଥିଲା ଯେ ସମସ୍ତଙ୍କର ମାନେ ସ୍କୁଲ ଛୁଟି ଟାଇମିଂ ନା, ସମସ୍ତେ ସ୍କୁଲ ଛୁଟି ଟାଇମ୍ରେ ଯାଉଥିଲେ ବୋଧେ ଆଣିବା ପାଇଁ। ଦେଖନ୍ତୁ, ସେଇ ଟାଇମ୍ରେ ବର୍ଷା, କେତେ ଲୋକ ସେଠି ଅଛନ୍ତି ଦେଖନ୍ତୁ। ବହୁତ ସାରା ଲୋକ ପୁରା ଭର୍ତ୍ତି, ଏମିତିକି ମାନେ ଜାଗା ହିଁ ନାହିଁ ଛିଡ଼ା ହେବା ପାଇଁ, ଏତେ ଭିଡ଼ ହେଇଥିଲେ। ବର୍ଷା ବି ଦେଖନ୍ତୁ, ମାନେ ବସଷ୍ଟାଣ୍ଡକୁ ଦେଖନ୍ତୁ, ଭୁବନେଶ୍ୱର ବସଷ୍ଟାଣ୍ଡକୁ ଦେଖନ୍ତୁ, କିଛି ମାନେ ଦେଖା ହିଁ ଯାଉନି, ଏତେ ବର୍ଷା। ଆଉ ବହୁତ ଜୋରରେ ବର୍ଷା ହେଉଥିବାରୁ ଯେଉଁ ମାନେ ବର୍ଷା ପାଣିଟା ଝାଟୁଆ ମାରିଲା ଆମ ଉପରେ। ଏତେ ଲୋକ ସବୁ ପୁରା ଗହଳିରେ କେଉଁଠି ଆମେ ଛିଡ଼ା ହେବୁ, କିଛି ଜାଣି ବି ପାରୁନଥିଲୁ। ବହୁତ ଭିଡ଼। ଦେଖନ୍ତୁ, କେଉଁଠି ଛିଡ଼ା ହେବେ, କେମିତି କ'ଣ କରିବେ, କିଛି ଜାଣି ବି ପାରୁନଥିଲୁ। ଏତେ ଗହଳି ଆଉ ଏତେ ଗହଳି। ସବୁ ଯିଏ ଯେଉଁ ନିଜ ନିଜ କାମରେ ସବୁ ଯାଉଥିଲେ, ବର୍ଷା ପାଇଁ କି କୁଆଡ଼େ ବି ଯାଇପାରୁନାହାନ୍ତି, ସବୁ ଅଟକି ଯାଇଛନ୍ତି। ହଠାତ୍ କି ହିଁ ବର୍ଷା ଆସିଲା, ପୁରା କଳାହାଣ୍ଡିଆ ମେଘ। ଦେଖନ୍ତୁ, ସେ ପାଣି, ଆମେ ଯେଉଁ ଛିଡ଼ା ହେଇଥିଲୁ ସେଠି ପୁରା ପାଣି, ନଦୀ ଭଳିଆ ପାଣି ପୁରା ବୋହିଗଲା। ମାନେ ଛିଡ଼ା ହେବା ପାଇଁ ବି ଆମକୁ ବହୁତ କଷ୍ଟ ହେଲା। ସେଠି ବହୁତ ଜଣ ବି ଛିଡ଼ା ହେଇଥିଲେ ନା, ମୁଁ ତ ଏକା ନୁହଁ। ଦେଖନ୍ତୁ, ପୁରା ପାଣି, ଯେଉଁ ରାସ୍ତାରେ ଆମେ ଛିଡ଼ା ହେଇଥିଲୁ, ସେଇଠି ପୁରା ବହୁତ ଜୋରସେ ପାଣି, ଯେମିତି ନଦୀରେ ପାଣି ଆସେ ସେମିତି ପାଣି। 5-10 ମିନିଟ୍ରେ ବର୍ଷା ମାନେ ସାଙ୍ଗେ ସାଙ୍ଗେ ବହୁତ ସବୁଆଡ଼େ ପାଣି ଭର୍ତ୍ତି କରିଦେଲା। ଆଉ ବର୍ଷା ବି ଦେଖନ୍ତୁ ଛାଡ଼ୁନି, ବହୁତ ଜୋରସେ ବର୍ଷା ହେଉଛି। ମୋ ଝିଅକୁ କେମିତି ଆଣିବି ଯାଇକି, ମୁଁ କିଛି ବୁଝିପାରୁନି। ମୋତେ ଲାଗିଲା, ତାପରେ ଲାଷ୍ଟରେ ମୁଁ ଅଟୋ ହିଁ ଓଲା ବୁକ୍ କଲି। ଓଲା ବୁକ୍ କରିବା ପରେ ଓଲା ଆସିଲା। ଓଲା ଆସିବା ପରେ ମୁଁ ଯାଉଛି। ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ଏମିତି ବର୍ଷାରେ ତ ସ୍କୁଟିରେ ଯିବା ସମ୍ଭବ ନୁହଁ, ରେନିକୋଟ୍ ବି କିଛି କାମ ଦେବନି। ତାପରେ ଝିଅକୁ ନେଇକି ଆସିବାର ଅଛି। ଆମେ ତ ଦୁଇ ଜଣ ବସିଯିବା ସେମିତି କିଛି ନାହିଁ, ଝିଅକୁ ନେଇକି ଆସିବାର ଅଛି। ଝିଅକୁ କେମିତି ଏତେ ବର୍ଷାରେ ନେଇକି ଆସିବେ? ସେ ଆସିହେବନି। ସେଥିପାଇଁ ଆମେ ମୁଁ ଓଲା ବୁକ୍ କରିକି ଗଲି ତାକୁ ନେଇକି ଆସିବା ପାଇଁ। ଦେଖନ୍ତୁ, କିଛି ରାସ୍ତା ଦେଖାଉନି ଆଉ ପାଣି ବି, ଏତେ ସାରା ପାଣି। ସାଇଡ଼୍ରେ ଯେଉଁ ସବୁ ଗାଡ଼ି ଯାଉଥାଏ, ବୁଝିବାରେ ବହୁତ କଷ୍ଟ। ଏତେ ଜୋରସେ ବର୍ଷା ହେଇଛି ବରମୁଣ୍ଡାରେ, ଆପଣମାନେ ବିଶ୍ୱାସ କରିବେନି, ଏତେ ବର୍ଷା ହେଇଛି। ତାପରେ ଯିବା ରାସ୍ତାରେ ଯେଉଁ ସାଲିଆ ସାହି ଅଛି, ସେ ସାଲିଆ ସାହିରେ ଟୋଟାଲ୍ ବି ବର୍ଷା ନାହିଁ। ଆଉ ମାନେ ଏତେ ଜୋର ବର୍ଷା ନୁହଁ, ବହୁତ କମ୍ ବର୍ଷା। ଯେଉଁ କମ୍ ବର୍ଷାରେ କି ସ୍କୁଲ ପାଖରେ ସବୁ ସବୁ ଛୁଆଙ୍କୁ ସବୁ ସ୍କୁଲରୁ ନେଇଯାଇଥିଲେ। କେହି ବେଶୀ ନଥିଲେ, ବାସ୍ ମୋ ଝିଅ ଆଉ କେତେ ଜଣ, ଚାରି ପାଞ୍ଚ ଜଣ ମାତ୍ର ଥିଲେ, ବେଶୀ ନଥିଲେ। ତାପରେ ମୁଁ ଝିଅକୁ ଦେଖନ୍ତୁ ନେଇକି ଆସିଲି। ନେଇକି ଆସିବା ପରେ ମାନେ ଅଟୋ ପୁଣି ଓଲା ବୁକ୍ କରିକି ଆସିଲି। ଆଉ ମୋ ଝିଅର ଅଟୋରେ ବସିଲେ ବହୁତ ଖୁସି। ରହିଲି, ନମସ୍କାର, ବାଏ।